ଗୋଟିଏ ଦୋକାନ ଅଛି, ସେଥିରେ ଶିକ୍ଷା ସନ୍ଧାନ ଆମକୁ 13,000 ଟଙ୍କା ଦେଇଥିଲେ, ଆଉ ଆମ ଆମ ହାତରୁ ଦେଇଥିଲି 6,000। ସେଥିରେ ଆମ ଦୋକାନଟିଏ ଚଲେଇଛି। ପ୍ରଥମେ କେମିତି ଦୋକାନ ଷ୍ଟାର୍ଟ ହେଲା, ସାର୍ ମାନେ ଆସିକି ଗ୍ରାମରେ ବିଜନେସ୍ ମିଟିଂ କଲେ। ସେଥିରେ କହିଲେ ଯେ କିଏ କିଏ ବିଜନେସ୍ କରିବ, ସେଥିରେ ମୁଁ ରାଜି ହୋଇକରି ଗୋଟିଏ ଦୋକାନ କରିଛି। ମୁଁ ଦୋକାନ କରିବା ଦ୍ୱାରା ଆଉ ଦିନ ମଜୁରିଆ କାମ କରିବା ପାଇଁ ବି ଯିବାକୁ ପଡ଼ୁନି। ସେଥିରେ ଲାଭ ପଇସାରେ ଘର ଚଳୁଛି ଏବଂ ଦୋକାନ ବି ଚାଲିଛି ଠିକ୍ଠାକ୍, ଆଉ ମୁଁ ବହୁତ ଖୁସିରେ ଅଛି। ଆଉ ଗୋଟିଏ ସେକେଣ୍ଡ ହ୍ୟାଣ୍ଡ ସ୍କୁଟି ବି ମଧ୍ୟ କିଣିଛି, ଆଉ ମୋ ସ୍ୱାମୀ ପାଇଁ ସେ ମାଲ ଆଣିବା ପାଇଁ ସେ ମଧ୍ୟ ଗୋଟେ ବାଇକ୍ କିଣିଛି, ଆଉ ଆମ ପରିବାର ଭଲରେ ଚଳୁଛି। ଆମର ସେମିତି ଦୋକାନ ଚଲେଇବା ପାଇଁ ସେମିତି ଜାଗା ନଥିଲା, ଘରେ ଏମିତି ଚଲେଇଥିଲି। ତାପରେ ଆସ୍ତେ ଆସ୍ତେ ଦୋକାନର ଲାଭ ପଇସାରେ ଗୋଟିଏ ଦୋକାନ ଘରଟିଏ ରାସ୍ତା କଡ଼ରେ ତିଆରି କଲି, ଆଉ ବ୍ୟାଙ୍କରେ ମଧ୍ୟ କିଛି ପଇସା ରଖିଛି ସୁବିଧା ଅସୁବିଧା ପାଇଁ।